ଛତିଶଗଡ଼ର ବିଜାପୁରରେ ନକ୍ସଲଙ୍କ ଆକ୍ରମଣର ଶହୀଦ 22 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଉଦଳା ନାଗରିକ ମଞ୍ଚ। ନାଗରିକ ମଞ୍ଚ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା, ଯାହାକି ଉଦଳା ହନୁମାନ ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରିବା ସହ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ନାରାବାଜିରେ କମ୍ପିଥିଲା ଉଦଳା ବଜାର। ନାଗରିକ ମଞ୍ଚ ପକ୍ଷରୁ ନକ୍ସଲଙ୍କ ଏପରି ଆଚରଣକୁ ତୀବ୍ର ନିନ୍ଦା କରାଯିବା ସହ ଆଗାମୀ ଦିନରେ ସରକାର ପୁଲୱାମା ଘଟଣାର ପ୍ରତିଶୋଧ ନେବାକୁ ଦାବି କରିଛି ମଞ୍ଚ।